ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ଫୁଲ ତୋଳିକି ଆସିକି ଆଜି ମାନେ ଘର ପୋଛାପୋଛି କରିଦେଲି। କାଲି ଗୁରୁବାର, ମୁଁ ସବୁବେଳେ ପ୍ରାୟ ଘର ଘର ପୋଛେ, ଠାକୁର ଘରଟା ସବୁବେଳେ ପୋଛେ। ପୋଛି ସାରିକି ଠାକୁର ଫଟୋ ମାନେ ପୋଛି ସାରିକି ପୂଜାପୂଜି କରିଦେଲି। ଏପଟେ ରନି ପଳେଇ ଆସିଲାଣି ଟ୍ୟୁସନ୍ ହେବାକୁ, କାରଣ ମ୍ୟାମ୍ ଆଜି ସକାଳେ ଆସିବ କହିଲେ। ଝିଅ ବି ଆସିକି ବସିପାରିଥିଲା। ତାପରେ ଏପଟେ ବାବା ବୋଉ ବସିକି ପାନ ଖାଉଥିଲେ ଆଉ କଥା ବି ହେଉଥିଲେ। ତାପରେ ମୁଁ ସକାଳୁ ସ୍କୁଲ ଯିବେ ନା ଛୁଆ, ଟିଫିନ୍ କ'ଣ ବନେଇବି, କ'ଣ ବନେଇବି? ପକୋଡ଼ି ତରକାରୀ ଟିକେ କରିବି ବୋଲି ଭାବିଲି। ପକୋଡ଼ି କାଲିର ଥିଲା, ତାକୁ ଫ୍ରିଜରେ ରଖିଥିଲି। ବାସ୍ ଆଳୁ ଟିକେ କାଟିକି ତାକୁ ତରକାରୀ କରିବି ବୋଲି ଭାବିଲି। ଅପା ଏଠି ରୁଟି ବେଲୁଛନ୍ତି, ଝିଅ ଏଠି ଠିଆ ହେଇକି ଟିକେ ହସି ଦେଉଛି। ମୁଁ ପକୋଡ଼ି ତରକାରୀ କଲେ ଝିଅ ଖାଇବ, ଟିଫିନ୍ ନେବ, ପୁଅ ବି ଟିଫିନ୍ ନେବ। ସିଏ ଖାଇଲାନି, କେବଳ ଟିଫିନ୍ ନେବ। ତାପରେ ତରକାରୀ ହେଇଗଲା ପରେ ତାପରେ ଟିକେ ପାଣି ଯୋଗାଡ଼ ଦେଲି। ପାଣି ଯୋଗାଡ଼ ହେଇସାରିଲା ପରେ ସେମାନେ ବାସ୍ ଖାଇଲେ। ତାଙ୍କର ଟିଫିନ୍ ଫିଫିନ୍ ସଜାଇ ଦେଲି, ସେ ସ୍କୁଲ ଯିବେ। ଆମର ତାପରେ ଆଜି କଙ୍କଡ଼ା ପଳେଇ ଆସିଥିଲା। ପୁଅର ବହୁତ ଦିନର ଇଚ୍ଛା ଥିଲା, ସେ କଙ୍କଡ଼ା ଖାଇବ ବୋଲି କହୁଥିଲା। କଙ୍କଡ଼ା, କଙ୍କଡ଼ା। ତାକୁ କଙ୍କଡ଼ା କ'ଣ ଭଲ ଲାଗେ ମୁଁ ଜାଣିନି, ତା ହାଡ଼ କଣ୍ଟା ସବୁ ବସିକି ତାକୁ ଚୁଚୁମେ। ତାପରେ ମାଛ, ମାଛ ବି ଆସିଥିଲା, କାରଣ ମାଛ ବି ଆମର ଖାଇବେନି, ବଡ଼ ଭାଇ ଖାଇବେନି, ବୋଉ ଖାଇବେନି, ବାବା ଖାଇବେନି, କଙ୍କଡ଼ା ଖାଇବେନି। ସେଥିପାଇଁ ମାଛ ଆମର ଆସିଥିଲା। ତ ତାକୁ ମାନେ ଧୁଆଧୁଇ କରିକି ତାକୁ ଟିକେ ପରିଷ୍କାର କରିଦେଲି। କଙ୍କଡ଼ାଟା ପୁରା ଧୋଇକି ଦେଖନ୍ତୁ ପ୍ଲେଟ୍ରେ ରଖିଦେଇଛି ପୁରା ପରିଷ୍କାର କରିକି, କାରଣ ନ ଧୋଇଲେ ଭଲ ଲାଗିବନି। ତାକୁ ଏବେ ଟିକେ ଗରମ ପାଣିରେ ମାନେ ଟିକେ ଗୋଟେ ଫୁଟଣ ଫୁଟେଇବି, କଙ୍କଡ଼ାଟା ଫୁଟେଇଦେବି। ତାପରେ ତାକୁ ଛଡ଼େଇକି ତାକୁ ଟିକେ ତେଲରେ ଭାଜିବି। ତେଲରେ ଭାଜିକି ମାନେ ଭଲସେ କଷାକଷି କରିଦେବି। ଏପଟେ କଢ଼େଇରେ ବି ତେଲ ପକେଇକି ମାଛ ବସେଇ ଦେଇଥିଲି, କାରଣ ଗ୍ୟାସ୍ରେ ମାଛ ହେଇସାରିଲା ପରେ କଙ୍କଡ଼ା ହେବ, ସେଥିପାଇଁ ମୁଁ ବସେଇ ଦେଇଥିଲି। ଏପଟେ ଗରମ ପାଣି ପକେଇକି ବି ମାନେ ଗରମ ପାଣି ବସେଇକି ଯେମିତି ଫୁଟିଗଲା, ତାତିଗଲା, ତ କଙ୍କଡ଼ା ପକେଇକି ତାକୁ ଟିକେ ଇଏ କରିଦେଲି। ଦେଖନ୍ତୁ, କଙ୍କଡ଼ାଟା ପୁରା ନାଲି ହେଇଯାଇଛି, ମାଛ ବି ହେଇଗଲାଣି। ବୋଉ ଖାଇବେନି ଗରମ ମସଲାରେ, ସେଥିପାଇଁ ତାଙ୍କର ଟିକେ ସୋରିଷ ଦେଇକି କରିଦେଲି। ମାଛ ମୁଣ୍ଡ ଦୁଇଟା ଟିକେ ଗରମ ମସଲା ଭଲ ଲାଗିବନି, ତ ସୋରିଷ ମସଲାରେ କରିଦେଲି। ତାଙ୍କର ଟମାଟୋ ପକେଇକି କରି, କାରଣ ତାଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ତ ଖଟା ଖାଇବେନି। ଏପଟେ ମୁଁ ଗୋଟା ମସଲା, ପିଆଜ ଫିଆଜ ପକେଇକି, ଟମାଟୋ ପକେଇକି ଟିକେ ପିଆଜ କଷୁଥିଲି, କାରଣ କଙ୍କଡ଼ା ତରକାରୀ କରିବି। ଏପଟେ ଆଳୁ ବି ଭାଜିକି ଥୋଇ ଦେଇଛି। ଆଳୁ ପୁରା 70% ଭଳିଆ ପୁରା ସିଝି ଯାଇଛି। ତ କଙ୍କଡ଼ା ବି ଏପଟେ ଭାଜିକି ଥୋଇ ଦେଇଛି, ମସଲା ହେଇଗଲାଣି। ତାପରେ କଙ୍କଡ଼ା ପକେଇକି ତାକୁ କଷେଇକି ଆଳୁ ତା ଦେହରେ ଦେଇଦେଲି। ଆଳୁ ମାନେ କଷେଇଲିନି, କାରଣ ସେ ପୁରା ସିଝିକି ପୁରା ଇଏ ହେଇଯାଇଥାନ୍ତା, ତରକାରୀରେ ଜଣା ବି ପଡ଼ିନଥାନ୍ତା କଙ୍କଡ଼ା ସିଝିଲା ବେଳକୁ। କଙ୍କଡ଼ାର ମାନେ କଙ୍କଡ଼ା ତରକାରୀଟା ଆକ୍ଚୁଆଲି କଙ୍କଡ଼ାରେ କିଛି ନାହିଁ, କଙ୍କଡ଼ା ଝୋଳ ଆଳୁଟା ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। ସେଇଥିରେ ହିଁ ଭାତ ଭଲ ଲାଗେ। କଙ୍କଡ଼ା ତ ଖାଲି କାମୁଡ଼ିକି ଖାଇବା କଥା, ସେଥିରୁ କ'ଣ ମାନେ ଝୋଳ ଆଳୁଟା କଙ୍କଡ଼ାର ପୁରା ଟେଷ୍ଟ, ପୁରା ମସ୍ତ ଲାଗେ। ତାପରେ ଏପଟେ କଙ୍କଡ଼ା ଦେଖନ୍ତୁ ପୁରା ହବା ଉପରେ ହେଇଗଲାଣି। ଦେଖନ୍ତୁ, ପୁରା ଲୁକ୍ଟା ପୁରା ମସ୍ତ ଦେଖାହେଉଛି। ଭଲ ବି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଏପଟେ ମାଛ ତରକାରୀ ବି ମୁଁ ଏକାଥରକେ ମସଲା କଷେଇ ଦେଇଥିଲି। ମାଛ ପାଇଁ ଏପଟେ ଖାଲି ଗୋଟେ ଛୋଟ ଜାଗାଟାରେ ବସେଇ ଦେଇଥିଲି। ମାଛ ମାତ୍ର ତିନି ପିସ୍ ତରକାରୀ କରିଥିଲି। ଏପଟେ ଆଜି ଆମର ଭାତ, କଙ୍କଡ଼ା ତରକାରୀ ଆଉ ମାଛ ତରକାରୀ ହେଇଛି। ଆଉ କିଛି ବି ହେଇନଥିଲା। ଆମ୍ବ ଥିଲା, ତାକୁ ଲଗେଇକି ଖାଇଦେଲେ। ଆଉ ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରିଦେଲି। ଏବେ ପୁଅ ପାଇଁ ବି ମୁଁ ବାଢ଼ିଦେଲି। ତାକୁ ପୁରା ଭୋକ କରିଥିଲା, ମମି, ମୁଁ ଆସିଲା ବେଳକୁ ସ୍କୁଲରୁ ଯେମିତି କଙ୍କଡ଼ା ତରକାରୀ ହେଇଯାଇଥିବ। ତ ମାଛ ଆଉ କଙ୍କଡ଼ା କରିଥିଲି, କିନ୍ତୁ ସେ ମାଛ ଖାଇଲାନି, କେବଳ କଙ୍କଡ଼ା ତରକାରୀ ଭାତ ହିଁ ଖାଇଦେଲା। ସମସ୍ତେ ଏଠି ବସିକି ଖାଇଦେଲେ। ଅପା ତା ପାଖରେ ବସିଲେ, କହିଲେ ମାନେ ଛଡ଼େଇବା ପାଇଁ, କାରଣ କଙ୍କଡ଼ା ଛୁଆଠୁ ଛୁଆଟା, ସେ ଛଡ଼େଇ ପାରିବନି। ତ କହୁଥିଲା ବଢ଼ିଆ ହେଇଛି। ଆଉ ସମସ୍ତେ ବୋଉ ବାବା ସେ ସମସ୍ତେ ବସି ବସନ୍ତି। ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ପ୍ଲିଜ୍।